ଆଜି ନା ମୁଁ ଆମ ପଡିଶା ଘର ଦଦାକୁ ଏମିତି କିଛି ମୁଁ ମ୍ୟାଜିକ ଦେଖେଇଦେଲି ଯେ ସିଏ ବି ମୋ ମ୍ୟାଜିକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବହୁତ ଦିନ ପରେ ଆମ ପଡୋଶୀ ଘର ଦଦା ଘରକୁ ମୁଁ ଆଜି ଯେତେବେଳେ ଆସିଛି ତାଙ୍କ ଘରେ ମତେ ଦେଖିବାକୁ ମିଳିଲା ଦାଗଚିଟରେ ପରିପୂର୍ଣ୍ଣ। ସେଇ ଦାଗଚିଟାକୁ ଛଡେଇବା ପାଇଁ ମୋ ପାଖରେ ଏଇ କ୍ଲାସନେଟର ମଲ୍ଟିପର୍ପସ ରେଜର ଅଛି। ସେଇଥିରୁ ମୁଁ ଗୋଟିଏ ପିସ୍ ନେଇକି ତାଙ୍କ ବେସିନରେ ଲାଗିଥିବା ପାଇପ ଆଣିଲେ ମୁଁ ଓଦା କରିଦେଲି। ତାପରେ ମୁଁ ଦଦାକୁ କହିଲି ଏଇ ଯୋଉ ମ୍ୟାଜିକାଲ ଜିନିଷଟା ମୁଁ ଧରିନି ସେଇଥିରେ କିଛି ସର୍ଫ ସାମ୍ପୁ କିଛି ପକେଇବା ଦରକାର ନାହିଁ, ଖାଲି ମୁଁ ପାଣିରେ ଓଦା କରିଦେଇକି ତାଙ୍କ ବେସିନ ପାଖରେ ଯାହା ବି କିଛି ଜିନିଷ ପତ୍ର ଥିଲା ସବୁ ମୁଁ ଚକାଚକ କରିଦେଲି। ତାଙ୍କ ଘରର ବୋର୍ଡ ବି ଦାଗଚିଟରେ ପରିପୂର୍ଣ୍ଣ। ମୁଁ ପାଖରେ ଠିଆ ହେଇକି ମୋ ଦାଦି ଖାଲି ଦେଖୁଥାଏ, ମୁଁ ସବୁ ଜିନିଷ ତାଙ୍କର କ୍ଲିନିଂ କରୁଥାଏ। ସେ ଖାଲି ମୋ ମ୍ୟାଜିକ ଦେଖିକି ଆଶ୍ଚର୍ଯ୍ୟ ହୋଇଥାଏ ଏତେ ଜଲ୍ଦି କେମିତି କ୍ଲିନିଂ ହଉଛି। ତାଙ୍କ ଘରର ଯେତେ ସାରା ଦାଗଚିଟ ଲାଗିଥିଲା କି ପେନ୍ ଗାର କି ପେନସିଲ ଗାର ସବୁ ଜାଗାକୁ ମୁଁ ଛଡେଇ ଦେଲି। ତାଙ୍କ ଘରେ ଥିବା ଡ୍ରେସିଂ ଟେବୁଲ ବି ଦାଗଚିଟ ଲାଗିଥିଲା ସେଇ ଜାଗାକୁ ବି ଛାଡିଲିନି, ସେଇ ଜିନିଷ ବି କ୍ଲିନିଂ କରିଦେଲି। ତାଙ୍କ ଘରର ଝରକା ଆଲୁମିନିୟମକୁ ବି ଛାଡିଲିନି, ସେଇ ଜାଗାକୁ ବି କ୍ଲିନିଂ କରିଦେଲି। ସଭା ଶେଷରେ ସେ ପିନ୍ଧୁଥିବା ଜୋତାକୁ ବି ଛାଡିଲିନି, ସେଇଟାକୁ ବି ପରିଷ୍କାର କରିଦେଲି। ଆପଣମାନେ ଚାହିଁଲେ ଆପଣମାନଙ୍କ ଘରର ଏମିତି ମୋ ଭଳି ମ୍ୟାଜିକ କ୍ଲିନିଂ କରିପାରିବେ। ଆପଣମାନେ ଖାଲି ଏଇ ମ୍ୟାଜିକାଲ ଆଇଟମଟିକୁ ବେସିନରେ ଖାଲି ଏମିତି ଦେଖେଇଦେଲେ ୟା ଦେହରେ ଲାଗିଥିବା ମଳି ମଧ୍ୟ ସଫା ହେଇଯିବ। କମେଣ୍ଟ ବକ୍ସରେ ଲିଙ୍କ ଲେଖନ୍ତୁ, ଏଇ ମ୍ୟାଜିକାଲ ଆଇଟମଟି ଆପଣମାନଙ୍କ DM କୁ ପହଞ୍ଚିଯିବ।